मंत्री वर्तमान समय रे मोदी टीम रे सामिल होती दुई जन कैबिनेट पाहारे यार भितर अनेक दिग्गज राजनेता जो माने मंत्री पद रे थिले सेमाने इस्तफा मध्य दे सारी तेबे नुआ टीम को नहीं वर्तमान समय रे कौन स्ट्राटेजी रहिबो एवं एही नुआ टीम तयारी पछरे कौन स्ट्राटेजी रहिछि एवं एही टीम को नहीं वर्तमान समय रे केन्द्र मंत्रिमंडल केमिति कार्य करिबो सेने आलोचना करबा पई आम सहित वरिष्ठ बीजेपी नेता सुजुक्त दिलीप मल्लिक जोड़ी होती आम सहित सुजुक्त शीतल तरंग बेउरिया वरिष्ठ सांबादिक जोड़ी होती आपण स्वागत करुच्चे तेज श्रीयुक्त मल्लिक प्रथम आपण जाना चाहिए हुए तो मंत्रिमंडल किए स्थान पाइबे क्या क्यों पद मिल पाया मिल प्रधानमंत्री इच्छाधीन व्यापार किंतु निर्दिष्ट भाव में जो ढंग से मंत्रिमंडल संप्रसारण सहित अदल बदल हो सामग्रिक भाव यह पचर कौन स्ट्राटेजी प्रतिफलित हो सर देखो तो भारत वर्ष रे माने हमर जो सोशल इंजीनियरिंग जोटा सामाजिक समीकरण रो व्यतिरक राजनीति संभव नुहे एवं विकास संभव नुहे से कथा को गुरुत्व देकरे प्रधानमंत्री मोदी जी जो माने पूर्वरु तांकर द्वितीय पाली रे जो कैबिनेट थिला सेथिरे मध्य तांकर जेतिकी आवश्यकता मंत्रिमंडल रे मंत्री को संख्या आवश्यकता थला सेथिरे मध्य कमी थिला एवं गोटे गोटे मंत्री को दुई तीन टी विभाग तेणु ये संप्रसारण आवश्यकता है एवं बहुत बोल्ड स्टेप नहीं प्रधानमंत्री मोदी एवं विशेष करके सामाजिक समीकरण एवं किभली भाव में डाक्टर इंजीनियर एडवोकेट एवं जो मैंने तल स्तर में काम कर जो मानकर तल स्तर में अभिज्ञता अच्छी महिला आदिवासी दलित माइनोरीटी एवं जो माने जुब दक्ष जो मानक नहीं परिश्रम करी जो माने तल स्तर को जाकर सरकार व्यवस्था को पहुँचे ये समस्त दिग को मान लक्ष्य रखिकी प्रधानमंत्री मोदी जी संप्रसारण कर भाव सबू राज्यर इवेन भी त्रिपुरा भरी राज्यर मध्य प्रतिनिधित्व रही कथा को पूरापूरी भाव में गुरुत्व देकर भारत बर्षर विकास करिबा पाई समस्त को एवं सबु क्षेत्र को एवं सबु वर्ग को मध्य तांकर मंत्रिमंडल स्थान देइछंती यह निश्चित भाव रे तांकर एक माने भल पदक्षेप एवं यह भारतर सरकार रो एवं भारतर विकास क्षेत्र रे निश्चित भाव रे फलप्रद हम आपण जहाँ कहते युववर्ग को सुजोग मिली जो माने ग्राउंड रे काम कर तृणमूल स्तर रे संगठन सहित काम कर लोकों सहित काम कर अभिज्ञता रही इंटेलेक्चुअल कथा सामना को आसुची तेज श्रीयुक्त बेउरिया निर्दिष्ट भाव में ओडिशा को जी आम देखा ओडिशार जो चेहरा मैंने अच्छा जो ओडिया चेहरा मैंने अच्छा यदि ओडिया चेहरा कथा देखा तीन तीन जन मंत्री वर्तमान समय रोच्च दुईज कैबिनेट पाहारे और रेल मंत्रालय पर गुरुत्वपूर्ण विभाग अश्विनी वैष्णव को मिलू सेपटे धर्मेन्द्र प्रधान शिक्षा और स्किल डेभलपमेंट जहाँ बेस गुरुत्वपूर्ण जितेबाला आम गोटे वर्ल्ड स्किल सेन्टर परिकल्पना करुच्छू राज्य में सेतेबाला स्किल डेभलपमेंट को केमी त्वरान्वित हो दायित्व कौन प्रतिफलन कर सर सुनी पारुनी आउ थरे आपण कहिबे कि आपण को मु जा कहू छी सुबुची आगे आगे कोंतो कोन फोन लगाय पई से माने लगेई ना आंथि आगे फोन लगाय पई त हम कहिथिली से लगौ ना ओके वैषयिक त्रुटि रही छी मु अनुरोध करबी मो सहयोगी को तुरंत से वैषयिक त्रुटि को दूर करबे तबे श्रीयुक्त मल्लिक आपण कठारो प्रतिक्रिया नेबापाई चाहिबी वर्तमान समय रे जो प्रश्न रही श्रीयुक्त बेउरिया तीन तीन जन ओडिया चेहरा रोचा कौन आशा रखा भारत बर्षर स्वाधीनता परे जेते बड़े अण कांग्रेस सरकार आसी भारत बर्षर सेते बड़े ओडिशा को गुरुत्व दि जाए विशेष करके भारतीय जनता पार्टी नेतृत्व सरकार रे अटल बिहारी वाजपेयी समय हो बा नरेंद्र मोदी समय हो गुरुत्वपूर्ण विभाग एवं ओडिशा को विकास क्षेत्र में ओडिशा को मंत्रिमंडल गुरुत्वपूर्ण स्थान देती बड़ खुशी कथा गर्वर कथा जो ओडिशा आज दुई दुई जन
କ୍ୟାବିନେଟ୍ ମନ୍ତ୍ରୀ ଏବଂ ଆଉ ଜଣେ ରାଜ୍ୟମନ୍ତ୍ରୀ ହୋଇଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନ ଯିଏ ପେଟ୍ରୋଲିୟମ୍ ମନ୍ତ୍ରୀ ଥିଲେ ଆମର ସେ ବି ମଧ୍ୟପ୍ରଦେଶରୁ ଏମ୍ପି ଭାବରେ ନିର୍ବାଚିତ ହୋଇକି ଆସିଛନ୍ତି କିନ୍ତୁ ଓଡ଼ିଶାର ଗର୍ବ ଗୌରବ ତାଙ୍କୁ ମାନେ HRD ଯେଉଁଟାକି ଶିକ୍ଷା ବିଭାଗ ଯେଉଁଟାକି ମୁରଲୀ ମନୋହର ଯୋଶୀ ହୁଅନ୍ତୁ SR ବୋମାଇ ହୁଅନ୍ତୁ ବଡ଼ ବଡ଼ ଷ୍ଟଲୱାର୍ଡ଼ ଭାରତବର୍ଷର ନେତୃତ୍ୱ ଯେଉଁମାନେ ଏ ବିଭାଗ ବହନ କରୁଥିଲେ ଏବଂ ଭାରତବର୍ଷରେ ଶିକ୍ଷାର ଅଗ୍ରଗତି ହେବାର ଆବଶ୍ୟକତା ଅଛି, ଶିକ୍ଷାକୁ ଆହୁରି ସଜାଡ଼ିବାର ଆବଶ୍ୟକତା ଅଛି, ସେ ଦୃଷ୍ଟିକୋଣକୁ ଏବଂ ଶିକ୍ଷା ଦକ୍ଷତା ଏବଂ ଉଦ୍ୟମିତା ଇଏ ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ମଧ୍ୟ ଓଡ଼ିଶା ଭଳି ରାଜ୍ୟରେ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅର୍ପଣ କରାଯାଇଛି। ଅନ୍ୟପକ୍ଷରେ ମଧ୍ୟ ଜଣେ ନୂଆ ନବାଗତ ଯିଏ ପ୍ରଶାସନିକ ଅଧିକାରୀ ତାଙ୍କର ପ୍ରଶାସନିକ ଅଭିଜ୍ଞତା ଅଛି ଏବଂ ଓଡ଼ିଶାରେ ମଧ୍ୟ ସେ IAS ଭାବରେ ଏଠି ମାନେ କାମ ବି କରିଛନ୍ତି ଏବଂ ଓଡ଼ିଶାରୁ ରାଜ୍ୟସଭା ଭାବରେ ନିର୍ବାଚିତ ହୋଇଥିବା ମାନନୀୟ ଅଶ୍ୱିନୀ ବୈଷ୍ଣବ ତାଙ୍କୁ ମଧ୍ୟ ରେଲୱେ ଏବଂ IT ସୂଚନା ପ୍ରଯୁକ୍ତି ବିଭାଗ ଏବଂ ରେଲୱେ କ୍ୟାବିନେଟ୍ ଓଡ଼ିଶା ଆଜି ପାଇଛି, ତାହା ନିଶ୍ଚିତ ଭାବରେ ଓଡ଼ିଶାର ବିକାଶରେ ନିଶ୍ଚିତ ଭାବରେ ସାହାଯ୍ୟ କରିବ, ସହଯୋଗ ହୋଇପାରିବ ଏବଂ ଏହା ମଧ୍ୟ ଆମେ ଜାଣିଛୁ ଯେ ଅତୀତରେ କଂଗ୍ରେସ ସମୟରେ କାନୁ ଲେଙ୍କା ରାଜ୍ୟମନ୍ତ୍ରୀ ଥିଲେ ରେଲୱେର ଏବଂ ଚନ୍ଦ୍ରଶେଖରଙ୍କ ସରକାରରେ ମଧ୍ୟ ଭକ୍ତଦାସ ବି ମଧ୍ୟ ରାଜ୍ୟମନ୍ତ୍ରୀ ଥିଲେ, କିନ୍ତୁ କ୍ୟାବିନେଟ୍ ମନ୍ତ୍ରୀ ଜଣେ ଓଡ଼ିଶାରୁ ରେଲୱେରେ ପାଇବା ତାହା ବି ମଧ୍ୟ ଓଡ଼ିଶା ପାଇଁ ଏକ ନିଶ୍ଚିତ ଭାବରେ ଭଲ। ତୃତୀୟ କଥା ହେଉଛି ରାଜ୍ୟମନ୍ତ୍ରୀ ଭାବରେ ଆମର ଆଦିବାସୀ ନେତା ଏବଂ ସେ ବି ଫାର୍ଷ୍ଟ ଟାଇମରେ ଲୋକସଭା ସାଂସଦ ମୟୂରଭଞ୍ଜର ବିଶେଶ୍ୱର ଟୁଡ଼ୁ ମହୋଦୟ, ସେ ବି ମଧ୍ୟ ଜଳସମ୍ପଦ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଏବଂ ଆଦିବାସୀ ବ୍ୟାପାର ଯେହେତୁ ଆମର ଆଦିବାସୀ ବହୁଳ ଅଞ୍ଚଳ ଓଡ଼ିଶାର ତାହାର ବିକାଶ ହେବାର ଆବଶ୍ୟକତା ଅଛି, ତେଣୁ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାର ଆବଶ୍ୟକତାକୁ ପୂରଣ କରିବା ପାଇଁ ଏବଂ ଦେଶରେ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବା ପାଇଁ ଓଡ଼ିଶାର ନେତୃତ୍ୱକୁ ଓଡ଼ିଶାର ପ୍ରତିନିଧିତ୍ୱକୁ ଗୁରୁତ୍ୱ ଦେଇଛନ୍ତି ତାଙ୍କ ମନ୍ତ୍ରିମଣ୍ଡଳରେ ଏହା ଅତ୍ୟନ୍ତ। ଏହାକୁ ଯଦି ଆଉ ଗୋଟିଏ ଦିଗରେ ଆମେ ତର୍ଜମା କରିବା, ମୁଁ ଶ୍ରୀଯୁକ୍ତ ବେଉରିଆଙ୍କ ଠାରୁ ସେ ପ୍ରଶ୍ନର ଉତ୍ତର ଚାହିଁବି। ସାର୍, ବର୍ତ୍ତମାନ ସମୟରେ ଦେଖନ୍ତୁ, ଯଦି ଆମେ ଦେଖିବା ଓଡ଼ିଆ ଚେହେରା ହିସାବରେ ତିନି ଜଣ ମନ୍ତ୍ରୀ ଅଛନ୍ତି, କିନ୍ତୁ ଯଦି ଓଡ଼ିଶାର ସାଂସଦ ହିସାବରେ ଦେଖିବା, ବର୍ତ୍ତମାନ ଯେଉଁ ଅଦଳ ବଦଳ ଏବଂ ସମ୍ପ୍ରସାରଣ ହେଲା, ଯଦିଓ ଦୁଇ ଜଣଙ୍କୁ ସୁଯୋଗ ମିଳିଛି, କିନ୍ତୁ ପ୍ରକୃତରେ ଜଣେ ହିଁ ଅଧିକ ଦାୟିତ୍ୱ ପାଉଛନ୍ତି କି, ଅର୍ଥାତ୍ ପ୍ରତାପ ଷଡ଼ଙ୍ଗୀଙ୍କ ସ୍ଥାନରେ ଆଉ ଜଣେ ମନ୍ତ୍ରୀ ପାଇଛନ୍ତି ସ୍ଥାନ ଏବଂ ନୂଆ ଭାବରେ ଅଶ୍ୱିନୀ ବୈଷ୍ଣବଙ୍କୁ ସୁଯୋଗ ମିଳିଛି, ଏହା କୁହାଯାଇପାରେ କି? ଦେଖନ୍ତୁ ଅଭିନ୍ନ, ଯଦି ଯାହା ଦିଆଯାଇଛି ପୋର୍ଟଫୋଲିଓ, ଆମର ଯେଉଁ ଓଡ଼ିଶାରୁ ତିନି ଜଣ ମିନିଷ୍ଟର ହେଇଛନ୍ତି, ତାଙ୍କ ଭିତରେ ଅଶ୍ୱିନୀ ବୈଷ୍ଣବଙ୍କୁ ତ ଯେଉଁ ପୋର୍ଟଫୋଲିଓ ଦିଆହେଇଛି, ତା ଏଣ୍ଟାୟାର କଣ୍ଟ୍ରିରେ ମୁଁ ହଉଛି ବେଷ୍ଟ ପୋର୍ଟଫୋଲିଓ ତାଙ୍କୁ ଦିଆହେଇଛି, ରେଲୱେ ଆଜ୍ ୱେଲ୍ ଆଜ୍ IT ଆଉ ଆପଣଙ୍କର କମ୍ୟୁନିକେସନ। ତ ଯଦି ସେ ଚାହିଁବେ ଓଡ଼ିଶା ପାଇଁ ବହୁତ କିଛି କରିପାରିବେ ଅଶ୍ୱିନୀ ବୈଷ୍ଣବ, କାହିଁକିନା ଆପଣ ଜାଣିଛନ୍ତି ମୁଁ ଭାବେ ସବୁବେଳେ ରେଲୱେ କ୍ଷେତ୍ରରେ ଓଡ଼ିଶା ନେଗ୍ଲେକ୍ଟେଡ୍ ହେଇକି ଅଛି। ଆମର ଯେତିକି ରେଭିନ୍ୟୁ ଆମେ ଏଠି ଜେନେରେଟ୍ କରୁଛୁ ରେଲୱେ ପାଇଁ, ତା ତୁଳନାରେ ଆମେ ମିଳୁନାହିଁ ଆମକୁ ସେତିକି, ତ ସେ ଚାହିଁଲେ ସେଟା କରିପାରିବେ। ପ୍ଲସ୍ ଆପଣଙ୍କର IT ଦେଖନ୍ତୁ, ଆମର ବହୁତ ଗୁଡ଼େ ଗ୍ରାମ ଅଛି, ବହୁତ ଗୁଡ଼େ ଗ୍ରାମ, ଏବେ ଗୋଟେ ତାର ଲିଷ୍ଟ ବି ବାହାରିଥିଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବାହାର କରିଥିଲେ, ବହୁତ ଗୁଡ଼େ ଗ୍ରାମରେ ଇଣ୍ଟରନେଟ୍ କନେକ୍ସନ୍ ନାହିଁ, ଆଉ ଯୋଉଠି ବି ଅଛି ଇଣ୍ଟରନେଟ୍ କନେକ୍ସନ୍ ସେଠି ସବୁ ବହୁତ ପୁଅର କନେକ୍ଟିଭିଟି। ତ ଆପଣ ଦେଖିଥିବେ ଯେତେବେଳେ ଲକଡାଉନ ସଟଡାଉନ ହେଇଥିଲା, ଆମର ଘରେ ବସିକି ପିଲାଙ୍କୁ ପାଠ ପଢିବା ପାଇଁ କଲା, କେମିତି ପିଲାମାନେ ସବୁ ଆମର ଗାଁ ଗଡ଼ାରେ ଯାଇକି କିଏ ଗଛ ଉପରେ ଚଢ଼ିଲାଣି, କିଏ ପାହାଡ ଉପରେ ଚଢ଼ିଲାଣି। ତ ଏଇ ଯୋଉ ଅଶ୍ୱିନୀ ବୈଷ୍ଣବଙ୍କୁ ଯୋଉ ଦିଆହେଇଛି ଦାୟିତ୍ୱ, ସିଏ ଯଦି ଚାହିଁବେ ଓଡ଼ିଶା ପାଇଁ ବହୁତ କିଛି କରିପାରିବେ, ଆଉ ମୁଁ ଭାବୁଛି କରିବା ବି ଉଚିତ, କାହିଁକି ନା ସେଇ ଯୋଉ ସର୍କମଷ୍ଟାନ୍ସେସରେ ତାଙ୍କୁ ପଠାଯାଇଥିଲା ରାଜ୍ୟସଭାକୁ, ଆପଣ ଦେଖନ୍ତୁ BJD ତାର ଗୋଟେ ଦେଇଥିଲା, କୋଉଠି ହୁଏନି ଯେ ରୁଲିଂ ପାର୍ଟି ମେନ୍ ଅପୋଜିସନ ପାର୍ଟିର ଜଣେ କ୍ୟାଣ୍ଡିଡେଟକୁ ପୁରା ଛାଡ଼ିଦବ କୋଠି ସିଏ, ତ ସେଟାକୁ ସିଏ ମନେ ରଖିକି ଆଇ ହୋପ୍ ଯେ ସିଏ ଓଡ଼ିଶା ପାଇଁ ନିଶ୍ଚିତ ଭାବେ କିଛି କରିବ। ହାତରେ ଅଛି ତିନିଟା ଯୋଉ ଡିପାର୍ଟମେଣ୍ଟ ଅଛି, ସେ ତିନିଟା ଯାକ ଡିପାର୍ଟମେଣ୍ଟ ଭଲ ଡିପାର୍ଟମେଣ୍ଟ, ଆଉ ସେଟା ଚାହିଁଲେ ସିଏ ଓଡ଼ିଶା ପାଇଁ କରିପାରିବେ। ସେକେଣ୍ଡ ହଉଛି ବର୍ତ୍ତମାନ ଆପଣଙ୍କର ଧର୍ମେନ୍ଦ୍ର ପ୍ରଧାନଙ୍କୁ ପେଟ୍ରୋଲିୟମ ମିନିଷ୍ଟ୍ରିରୁ କଢା ହେଇଛି, କିନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ ପୋର୍ଟଫୋଲିଓ ତାଙ୍କ ପାଖରେ ଏବେ ବି ଅଛି, ସେଟା ହଉଛି ଶିକ୍ଷା। ଆପଣ ଶିକ୍ଷା କ୍ଷେତ୍ରରେ ବି ଆମର ଓଡ଼ିଶାରେ ଯାହା ସବୁ ହେଇଛି ବହୁତ କିଛି ହେଇପାରି ନାହିଁ,
ତ ସିଏ ଏକ୍ସଟେଣ୍ଡ ତାଙ୍କର ଯଦି ହେଲ୍ପ ଏକ୍ସଟେଣ୍ଡ କରନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ତାହେଲେ ନିଶ୍ଚିତ ଭାବେ ଆମର ଶିକ୍ଷା କ୍ଷେତ୍ରରେ ବି ବହୁତ କିଛି ହେଇପାରିବ ଓଡ଼ିଶାରେ। ଆଉ ବର୍ତ୍ତମାନ ଯୋଉ ଆପଣଙ୍କର ଯୋଉ ଥାର୍ଡ ଆମର ଯୋଉ ଯାଇଛନ୍ତି ଟୁଡୁ ବାବୁ ହେଲେ ଯୋଉ ମିନିଷ୍ଟର, ମୋର ଗୋଟେ ଧାରଣା ଦେଖନ୍ତୁ ଅଭିନ ମିନିଷ୍ଟର ଅଫ ଷ୍ଟେଟ୍ସ ତାଙ୍କ ହାତରେ ବିଶେଷ କିଛି ପାୱାର ନଥାଏ। ହଁ, ଯୋଉମାନେ ମିନିଷ୍ଟର ଅଫ ଷ୍ଟେଟ୍ ଇଣ୍ଡିପେଣ୍ଡେଣ୍ଟ ହେଇଥାନ୍ତି ତାଙ୍କର ଗୋଟେ ସେମାନେ କିଛି କରିପାରିବେ, କିନ୍ତୁ ଯୋଉମାନେ ସବୁ କେବଳ ମିନିଷ୍ଟର ଅଫ ଷ୍ଟେଟ୍ ହେଇଥାନ୍ତି ତାଙ୍କ ହାତରେ ଲିମିଟେଡ୍ ପାୱାର। ଆଉ ମୋର ଗୋଟେ ଧାରଣା ଯେ ବିଜେଡି ତାଙ୍କୁ ଏଇଥିପାଇଁ ତାଙ୍କୁ ନିଆହେଇଛି କାହିଁକି ନା ସେମାନେ ଆମର ଓଡ଼ିଶାରୁ ଟ୍ରାଇବାଲ ଫେସ୍ ଥିଲେ ଜୋଏଲ ଓରାମ, ତ ଜୋଏଲ ଓରାମକୁ ବର୍ତ୍ତମାନ ସେମାନେ ବୋଧେ ଆଉ ଓଡ଼ିଶାରୁ ଟ୍ରାଇବାଲ ଫେସ୍ ରୂପେ ଗଣିବାକୁ ନାରାଜ। ସେଇଥିପାଇଁ ସିଏ ଗୋଟେ ଅନ୍ୟ ଗୋଟେ ଲୋକଙ୍କୁ ପ୍ରୋଜେକ୍ଟ କରାହଉଛି, ତ ସିଏ ତାଙ୍କ ଲିମିଟେଡ୍ ଇଏ ଭିତରେ ଯେତିକି କରିପାରିବେ, କିନ୍ତୁ ତାଙ୍କର ପାୱାର ବହୁତ କମ କରିବା କିଛି ରାଜ୍ୟ ପାଇଁ କରିବା ପାଇଁ ତାଙ୍କର ପାୱାର ବହୁତ ଲିମିଟେଡ୍ ପାୱାର। ଓକେ, ତ ମୁଁ ଆଇ ହୋପ୍ କି ଏଇଟା କରିବ। ଆଉ ବର୍ତ୍ତମାନ ମୁଁ ଅଭିନୟ ଟିକେ ନ୍ୟାସନାଲ ବିଷୟରେ ବି କରିବାକୁ ଆସୁଛି। ଦେଖନ୍ତୁ, ନ୍ୟାସନାଲ ଲେଭେଲରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ ଆପଣଙ୍କର ବର୍ତ୍ତମାନ ଯୋଉ ହେଲ୍ଥ ସେକ୍ଟରରେ। ଆପଣ ଜାଣିଛନ୍ତି ଯେ ହେଲ୍ଥ ସେକ୍ଟରରେ କେତେ କ୍ରିଟିସିଜମ୍ ହେଲା ଯୋଉ ସେକେଣ୍ଡ ୱେଭ୍ ଆମର ହେଇଥିଲା କରୋନାର, ସେଥିପାଇଁ ବହୁତ କ୍ରିଟିସିଜମ୍ ହେଲା। ବର୍ତ୍ତମାନ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବାର ଅଛି, ବର୍ତ୍ତମାନ ଏ କରୋନାକୁ କଣ୍ଟ୍ରୋଲ କରିବାର ଅଛି, ଭ୍ୟାକ୍ସିନ ଦେବାକୁ ଅଛି। ଭ୍ୟାକ୍ସିନରେ ବର୍ତ୍ତମାନ କଣ୍ଟ୍ରି ହେଉଛି ଆମର ଇଣ୍ଡିଆ ହେଉଛି ୱାନ୍ ଅଫ୍ ଦି ପୁଅରେଷ୍ଟ ଭ୍ୟାକ୍ସିନେସନ ଯେତିକି ହେଉଛି, ତ ତେଣୁ ଏଗୁଡ଼ାକ ସବୁ କରିବା ପାଇଁ ମୋର ଗୋଟେ ଆଇ ୱାଜ୍ ହୋପ୍ଫୁଲ୍ କି ଜଣେ ଏକ୍ସପିରିଏନ୍ସ ଲୋକଙ୍କୁ ଦିଆଯିବ, କିନ୍ତୁ ଅନଫର୍ଚୁନେଟଲି ସେଟା ହେଇନାହିଁ। କିନ୍ତୁ ଦେଖାଯାଉ ଏ ବାବୁ ଯୋଉ ନୂଆ ହେଇଛନ୍ତି ହେଲ୍ଥ ମିନିଷ୍ଟର ସେ କଣ କରୁଛନ୍ତି। ଅଭିନ୍ନ, ଓକେ, ଶ୍ରୀଯୁକ୍ତ ମଲ୍ଲିକ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଜାତୀୟ ସମୀକରଣକୁ ଯିବା ପୂର୍ବରୁ ରାଜ୍ୟ ସମୀକରଣର ଗୋଟିଏ ପ୍ରଶ୍ନର ଉତ୍ତର ଚାହିଁବି। ଯଦି ଆମେ ଦେଖିବା ପ୍ରତାପ ଷଡ଼ଙ୍ଗୀ ବାଲେଶ୍ୱରରୁ ଥିଲେ, ସେ ଇସ୍ତଫା ଦେଉଛନ୍ତି, ମୟୂରଭଞ୍ଜରୁ ଜଣେ ନେତାଙ୍କୁ ସୁଯୋଗ ମିଳୁଛି, ଏବଂ ଆଦିବାସୀ ଚେହେରାକୁ ପ୍ରତିଫଳିତ କରିବା ପାଇଁ ଯେଉଁମାନେ ପୁରୁଣା ପୁରୁଖା ନେତା ତାଙ୍କ ଅପେକ୍ଷା ନୂଆ ଚେହେରାଙ୍କୁ ସୁଯୋଗ ଦେବା, ନୂଆ ଆଦିବାସୀ ନେତୃତ୍ୱଙ୍କୁ ସୁଯୋଗ ଦେବାର ଚିତ୍ର ଏହି ମନ୍ତ୍ରିମଣ୍ଡଳ ଅଦଳ ବଦଳ ପ୍ରକ୍ରିୟାରେ ସମ୍ପ୍ରସାରଣ ପ୍ରକ୍ରିୟାରେ ଆସିଛି କି? ଶ୍ରୀଯୁକ୍ତ ମଲ୍ଲିକ ଦେଖନ୍ତୁ, ଆପଣ ଯଦି ଜାତୀୟ ସମୀକରଣକୁ ଦେଖିବେ, ଅନେକ ନୂଆ ମୁହଁ, ଯେଉଁମାନେ ଫାର୍ଷ୍ଟ ଟାଇମର, ଯେଉଁମାନେ ବହୁତ ତଳ ସ୍ତରର ଅଭିଜ୍ଞତା ଅଛି, ସେମାନଙ୍କୁ ବି ସୁଯୋଗ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଠି ଆମର ପୂର୍ବତନ କେନ୍ଦ୍ରମନ୍ତ୍ରୀ ମାନନୀୟ ପ୍ରତାପ ଷଡ଼ଙ୍ଗୀ ମହୋଦୟଙ୍କୁ ଯଦିଓ 2 ବର୍ଷ ପରେ ତାଙ୍କୁ ଦାୟିତ୍ୱରୁ ଅବ୍ୟାହତି ମିଳିଛି, ହୁଏତ ତାଙ୍କୁ ଆଉ ମାନେ ଦଳର ସାଂଗଠନିକ ଦାୟିତ୍ୱ କ'ଣ ଦିଆଯାଇପାରେ, କିନ୍ତୁ ଅନ୍ୟ ପକ୍ଷରେ ମଧ୍ୟ ଯେହେତୁ ଆମର ଆଦିବାସୀ ବହୁଳ ଅଞ୍ଚଳ ଓଡ଼ିଶା, ତେଣୁ ଆଦିବାସୀ ବହୁଳ ଅଞ୍ଚଳର ବିକାଶର ଆବଶ୍ୟକତା ଅଛି, ଏବଂ ସେ ବିଷୟ ପ୍ରତି ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେଥିପାଇଁ ଜଣେ ଆଦିବାସୀ ନେତୃତ୍ୱଙ୍କୁ ଏଠି ମନ୍ତ୍ରିମଣ୍ଡଳ ସ୍ଥାନ ଦେଇକରି ଓଡ଼ିଶାକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି, ଏବଂ ଓଡ଼ିଶାର ଆଦିବାସୀ ସାମଗ୍ରିକ ଭାବରେ କେମିତି ବିକାଶ ହେବ ସେ କଥାକୁ ଧ୍ୟାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଓକେ, କିନ୍ତୁ ଆମେ ଦେଖୁଛୁ ବର୍ତ୍ତମାନ ସମୟରେ ଆପଣ କ'ଣ କହିବେ ପ୍ରକୃତରେ ଏହି ଅଦଳ ବଦଳ ପ୍ରକ୍ରିୟାରେ ଓଡ଼ିଶାର ସାଂସଦ ଭାବରେ ଅତିରିକ୍ତ ଭାବରେ ଅଧିକ ଜଣଙ୍କୁ ସୁଯୋଗ ମିଳୁଛି କୁହାଯିବ, ନା 2 ଜଣଙ୍କୁ, କାହିଁକି ନା ପ୍ରତାପ ଷଡ଼ଙ୍ଗୀଙ୍କ ସ୍ଥାନରେ ଜଣେ ସୁଯୋଗ ପାଉଛନ୍ତି ଏବଂ ଆଉ ଜଣେ ହିଁ ନୂଆ ଚେହେରା ଆସୁଛନ୍ତି ଓଡ଼ିଶା ସାଂସଦ ଭାବରେ? ଶ୍ରୀଯୁକ୍ତ ମଲ୍ଲିକ ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ହେଇପାରନ୍ତି, ମଧ୍ୟପ୍ରଦେଶରୁ ସାଂସଦ ନିର୍ବାଚିତ ହେଇପାରିଛନ୍ତି, ସେ ବି 2ଟା ଗୁରୁତ୍ୱପୂର୍ଣ୍ଣ କଥା, ଯେ ଜଣେ ଓଡ଼ିଆ ବ୍ୟକ୍ତିତ୍ୱ, ଓଡ଼ିଆ ନେତୃତ୍ୱକୁ ଅନ୍ୟ ରାଜ୍ୟରୁ ରାଜ୍ୟସଭା ନିର୍ବାଚିତ କରିକିରି ମନ୍ତ୍ରିମଣ୍ଡଳରେ ପୁଣି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଦେବା, ତାହା ନିଶ୍ଚିତ ଭାବରେ ଓଡ଼ିଶାର ଏବଂ ଓଡ଼ିଆଙ୍କର ଗୁରୁତ୍ୱ ବହନ କରୁଛି। ଅନ୍ୟ ପକ୍ଷରେ ମଧ୍ୟ ପ୍ରତାପ ଷଡ଼ଙ୍ଗୀ ଗଲେ ତାଙ୍କ ବଦଳରେ ଆଉ ଜଣେ ରାଜ୍ୟମନ୍ତ୍ରୀଙ୍କୁ ସ୍ଥାନ ପାଇଛନ୍ତି, କିନ୍ତୁ ଅନ୍ୟ ପକ୍ଷରେ ମଧ୍ୟ ଏଠି ଯେଉଁ ଅଶ୍ୱିନୀ ବୈଷ୍ଣବ, ଯେଉଁ ଯାହାଙ୍କର ଓଡ଼ିଶାରେ କାର୍ଯ୍ୟ କରିବାର ଅଭିଜ୍ଞତା ଅଛି ଏବଂ ଏଠିକି ପ୍ରଶାସନିକ ଅଧିକାରୀ ଭାବରେ କଲେକ୍ଟର ଭାବରେ ଏଠି କାମ କରିଛନ୍ତି, ଏବଂ ଏଉଠୁ ସେ ପୁଣି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅଟଳ ବିହାରୀ ବାଜପେୟୀଙ୍କ କାର୍ଯ୍ୟାଳୟକୁ ଯାଇଥିଲେ, ଏବଂ ସେ ବି ମଧ୍ୟ ତାଙ୍କର ଏଠୁ ନିର୍ବାଚିତ ହୋଇଥିବା କାରଣରୁ ତାଙ୍କୁ ମଧ୍ୟ ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଦିଆଯାଇଛି ଏବଂ ଗୁରୁତ୍ୱପୂର୍ଣ୍ଣ ବିଭାଗ ରେଲୱେ ଭଳି ଏବଂ ITଭଳି ବିଭାଗ ଦିଆଯାଇଛି, ନିଶ୍ଚିତ ଭାବରେ ଆମେ ଆଶା ରଖୁଛୁ ଯେ ଭାରତବର୍ଷର ରେଲୱେରେ ଏବଂ ITରେ ବିକାଶ ହେବା ସହିତ ଓଡ଼ିଶାର ନିଶ୍ଚିତ ଭାବରେ ସେ
ଧ୍ୟାନ ଦେବେ ଏବଂ ଓଡ଼ିଶାର ନିଶ୍ଚିତ ଭାବରେ ରେଲୱେ କ୍ଷେତ୍ରରେ ଏବଂ ଆଇଟି କ୍ଷେତ୍ରରେ ବିକାଶ ହେବ। ଏହା ମଧ୍ୟ ଓଡ଼ିଶା ପାଇଁ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ଓଡ଼ିଶା ପାଇଁ ମଧ୍ୟ ଗର୍ବର କଥା। ଶ୍ରୀଯୁକ୍ତ ବେଉରିଆ, ଏହି ଦିଗରେ ମୁଁ ଜାଣିବା ପାଇଁ ଚାହିଁବି ଯେ ରେଳ ବିଭାଗ କ୍ଷେତ୍ରରେ ଯେଉଁ ରେଳ ମନ୍ତ୍ରାଳୟ କଥା ଦେଖିବା, ରାଜ୍ୟ ସରକାର ମଧ୍ୟ ଜମି ଯୋଗାଇ ଦେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ଏବଂ ନିର୍ମାଣ କାର୍ଯ୍ୟରେ ଭିତ୍ତିଭୂମି ବିକାଶ କ୍ଷେତ୍ରରେ ମଧ୍ୟ ବେଶ ସାହାଯ୍ୟ କରୁଛନ୍ତି, 50% ପର୍ଯ୍ୟନ୍ତ ମଧ୍ୟ ସାହାଯ୍ୟ କରୁଛନ୍ତି। ଆଉ ଅଶ୍ୱିନୀ ବୈଷ୍ଣବ PPP ମୋଡ଼ରେ କାର୍ଯ୍ୟ କରିବାରେ ଗୋଟିଏ ନୂଆ ମାଇଲଷ୍ଟୋନ୍ ତିଆରି କରିଛନ୍ତି ଦେଶରେ, ଏଣୁ ବର୍ତ୍ତମାନ ଓଡ଼ିଶା ପାଇଁ ଅନେକ କିଛି ଆଶା ରହିବ ନା ରହିବନି, ଯେଉଁ କଥା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ। ବହୁତ ଆଶା ରହିବ, କାହିଁକି ନା ସିଏ ଯୋଉ ସବୁ ଡିପାର୍ଟମେଣ୍ଟ ତାଙ୍କୁ ଦିଆହେଇଛି ସେଥିରେ ବହୁତ ସ୍କୋପ ଅଛି ଓଡ଼ିଶା ପାଇଁ କିଛି କରିବାର। ଆପଣ ଜାଣିଥିବେ ଆମର ଯୋଉ ରେଲୱେ ପ୍ରୋଜେକ୍ଟ ଗୁଡା ଇୟର୍ସ ନୁହେଁ, ଫର ଡେକେଡ୍ସ, ଦଶନ୍ଧି ଧରିକି ଗୋଟେ ରେଲୱେ ପ୍ରୋଜେକ୍ଟ ଆମର ଏଠି ସବୁ ଚାଲୁଛି। ସେଗୁଡ଼ାକୁ କେମିତି ତ୍ୱରାନ୍ୱିତ ହେଇପାରିବ, ସେଗୁଡ଼ାକୁ କେମିତି ଆହୁରି ଶୀଘ୍ର ହେଇପାରିବ ସେଥିପ୍ରତି ଦୃଷ୍ଟି ଦେବେ। ପ୍ଲସ୍ ଆମର ବହୁତ ଜାଗାରେ ରେଲୱେ ଲାଇନ୍ ବି ଏପର୍ଯ୍ୟନ୍ତ ଯାଇନି, ତା ପ୍ରତି ଦୃଷ୍ଟି ଦିଆଯିବା ଉଚିତ। ମୁଁ ଯାହା କହୁଥିଲି ଯେ ରେଲୱେ ଓଡ଼ିଶାରୁ ଯେତେ ପଇସା ପାଉଛି, ମୁଁ ମାନୁଛି ଯେ ନଟ୍ ନେସେସରିଲି ଯେ ଯେଉଁ ରାଜ୍ୟରୁ ବେଶୀ ପଇସା ଆସୁଛି ତାକୁ ସବୁକିଛି ଦିଆହେଇଯିବ, କିନ୍ତୁ କିଛିଟା ତ ଦିଆହେବ। ଆଇ ହାଭ୍ ଏ ଫିଲିଂ ଯେ ରେଲୱେ କ୍ଷେତ୍ରରେ ଓଡ଼ିଶାକୁ ବହୁତ ଅବହେଳା କରାହେଇଛି, ସେଇଟାକୁ ରେକ୍ଟିଫାଏ କରିବାର ବର୍ତ୍ତମାନ ସମୟ ଅଛି ଆଉ ଅପରଚ୍ୟୁନିଟି ଅଛି। ଆମ ଓଡ଼ିଶାରୁ ଜଣେ ଯେଉଁ ରାଜ୍ୟସଭା ସେଠି ଇଲେକ୍ଟ ହେଇକି ଯାଇଛନ୍ତି ଆଉ ଯିଏ ଓଡ଼ିଶାରେ ସର୍ଭ କରିଥିଲେ, ଓଡ଼ିଶା ସାଙ୍ଗରେ ତାଙ୍କର କନେକ୍ସନ୍ ବହୁତ ଦିନର, ତ ତେଣୁ ଏଇଟା ଏକ୍ସପେକ୍ଟ କରାହବ, କିଛି ଭୁଲ ହବନି ଯଦି ଏକ୍ସପେକ୍ଟ କରାଯାଏ ଯେ ସିଏ ଓଡ଼ିଶା ପାଇଁ କରିବେ। ଓକେ, ଖାଲି ଆଶା ରହିବ ନିଶ୍ଚିତ ଭାବରେ। ତେବେ ଶ୍ରୀଯୁକ୍ତ ବେଉରିଆ, ବର୍ତ୍ତମାନ ସମୟରେ ଯେତେବେଳେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ସମ୍ପ୍ରସାରଣ କଥା ଆସେ, ଇଏ ସରକାରୀ ପ୍ରକ୍ରିୟା ପ୍ରଧାନମନ୍ତ୍ରୀଙ୍କ ଇଚ୍ଛାଧୀନ ବ୍ୟାପାରରେ ହୁଏ, ତେବେ ମୁଁ ଆପଣ ପାଖକୁ ଯିବି, କିନ୍ତୁ ବର୍ତ୍ତମାନ ଅଶ୍ୱିନୀ ବୈଷ୍ଣବଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ପ୍ରଥମେ ଆସନ୍ତୁ ଶୁଣିନେବା। ପ୍ରଧାନମନ୍ତ୍ରୀ ଜୀକୁ ଧନ୍ୟବାଦ ଦେତା ହୁଁ କି ଇତନି ବଡ଼ି ଜିମ୍ମେଦାରୀ ଦିଏ ରେଲୱେ ପ୍ରଧାନମନ୍ତ୍ରୀ ଜିକେ ବହୁତ ହି ଉନକେ ଭିଜନ ମେ ବହୁତ ବଡ଼ା ହିସ୍ସା ହେ ଔର ପ୍ରଧାନମନ୍ତ୍ରୀ ଜିକା ଭିଜନ ରେଲୱେ କେ ଲିଏ ଜୈସେ ଜନ ଜନ ତକ ଟ୍ରାନ୍ସଫର୍ମ ହୋ ଲୋକୋ କି ଲାଇଫ, ଏକ ଆମ ଆଦମୀ, ଏକ ଗରିବ, ଏକ ବଞ୍ଚିତ, ଏକ କିସାନ, ପିଛଡ଼େ ସେ ପିଛଡ଼େ ବ୍ୟକ୍ତି କୁ ବି ରେଲୱେ କେ ବେନିଫିଟ ମିଲେ, ଏସା ଉନକା ବଡ଼ା ଭିଜନ ହେ। तो इस विजन के लिए मैं काम करूंगा और प्रधानमंत्री जी के विजन को इंप्लीमेंट करने के लिए मेहनत करूंगा। ଦାୟିତ୍ୱ ନେବା ପରେ ଯାହା ଅଶ୍ୱିନୀ ବୈଷ୍ଣବ କହିଥିଲେ ସେ ପ୍ରତିକ୍ରିୟା ଆମେ ରଖିଲେ, ଏବଂ ସେ ମଧ୍ୟ କହୁଛନ୍ତି ଯେ କେମିତି ସବୁ ଅଞ୍ଚଳକୁ ରେଳ ସଂଯୋଗ କରାଯିବ, ସାଧାରଣ ଲୋକଙ୍କର ଆବଶ୍ୟକତାକୁ ପୂରଣ କରାଯିବ। ତେବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ଯାହା ମୁଁ କହୁଥିଲି ବର୍ତ୍ତମାନ ସମୟରେ ଯେ ହୁଏତ ପ୍ରଧାନମନ୍ତ୍ରୀଙ୍କ ଇଚ୍ଛାଧୀନ ବ୍ୟାପାର ଗୋଟେ ସରକାରୀ ତନ୍ତ୍ରର ପ୍ରକ୍ରିୟା, ଗଣତନ୍ତ୍ରର ପ୍ରକ୍ରିୟା, କିନ୍ତୁ ଏହାକୁ ରାଜନୈତିକ ଦୃଷ୍ଟିରୁ ଅଣଦେଖା କରାଯାଇନପାରେ, ଏବଂ କିଛି ରାଜ୍ୟରେ ଆଗାମୀ ସମୟରେ ନିର୍ବାଚନ ହେବାକୁ ଯାଉଛି, ଏବଂ ତା'ର ପ୍ରତିଫଳନକୁ ଆପଣ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ବେଉରିଆ ମନ୍ତ୍ରିମଣ୍ଡଳରେ? ନାଇଁ ଦେଖନ୍ତୁ, ସେଇଥିପାଇଁ ତ ୟୁପିରୁ ମ୍ୟାକ୍ସିମମ୍ ମିନିଷ୍ଟରଙ୍କୁ ନିଆହେଇଛି, ସାତ ଜଣ ମିନିଷ୍ଟରଙ୍କୁ ୟୁପିରୁ ନିଆହେଇଛି। ପ୍ଲସ୍ ଆପଣଙ୍କର ଯୋଉ ବିଜେପିର ଗୋଟେ ସବୁବେଳେ ଦୂରଦର୍ଶୀ, ସେମାନେ ଦୂରରୁ ମାନେ ତାଙ୍କର ପ୍ରିପାରେସନ ସିଏ ବହୁତ ଆଗରୁ ଆରମ୍ଭ କରନ୍ତି, ସେଇଥିପାଇଁ ବୋଧ ହୁଏ ମୋର ଗୋଟେ ଧାରଣା ଯେ ୱେଷ୍ଟବେଙ୍ଗଲରୁ ଏଥର ଚାରି ଚାରି ଜଣଙ୍କୁ ମିନିଷ୍ଟର କରାହେଇଛି। କାହିଁକିନା ଦେଖନ୍ତୁ, ୱେଷ୍ଟବେଙ୍ଗଲରେ ତାର ସତ୍ତା ନଥିଲା ବିଜେପିର, କିନ୍ତୁ ଏଥର ହାରିଥିଲେ ବି ତାଙ୍କର ସେମାନେ ଦେ ହାଭ୍ ପରଫର୍ମଡ୍ ୱେଲ୍, ତ ହୁଏତ ଏଇ ଆଶାରେ ଯେ ନେକ୍ସଟ ଇଲେକ୍ସନରେ ସେଠି ପାୱାରକୁ ଆସିବେ କି ଆହୁରି ଭଲ ପ୍ରଦର୍ଶନ କରିବେ, ସେଇଥିପାଇଁ ମୋର ଗୋଟେ ଧାରଣା ଯେ ଚାରି ଚାରି ଜଣ ମିନିଷ୍ଟରଙ୍କୁ କରାଯାଇଛି, ଆଉ ଏଇଟା ଗୋଟେ ପଲିଟିକାଲ ରିଜନ। ତ କିନ୍ତୁ ଗୋଟିଏ ପଲିଟିକାଲ ରିଜନ ଯୋଉ ମୋର ମାନେ ମୋର ଆନାଲିସିସ୍ କହୁଛି ଯେ ଦୁଇଟା ଷ୍ଟେପ୍ ଭୁଲ ହେଇଗଲା। ଗୋଟେ ଷ୍ଟେପ୍ ହେଉଛି ଯେ ହେଲ୍ଥ ମିନିଷ୍ଟରଙ୍କୁ କାଢ଼ିଦେବା, ଯଦି ଆପଣ ହେଲ୍ଥ ମିନିଷ୍ଟରଙ୍କୁ ଏ ପରିସ୍ଥିତିରେ କାଢ଼ିଦେଲେ, ଯେତେବେଳେ କ୍ରିଟିସିଜମ୍ ହେଉଛି ଯେ ଆପଣ କରୋନାର ଦ୍ୱିତୀୟ ଲେହରକୁ ବିଲକୁଲ ହ୍ୟାଣ୍ଡେଲ କରିପାରିଲେନି, ସେତେବେଳକୁ ଯଦି ଆପଣ ହେଲ୍ଥ ମିନିଷ୍ଟରଙ୍କୁ କାଢ଼ୁଛନ୍ତି, ତାହେଲେ ଆପଣ ଇନଡାଇରେକ୍ଟଲି କନସିଡ୍ କରୁଛନ୍ତି ଯେ ଯାହା ଯେଉଁ ସେକେଣ୍ଡ ୱେଭ୍ରେ ଯାହା କ୍ରିଟିସିଜମ୍ ହେଉଛି ସେଟା ସତ କଥା। ଦ୍ୱିତୀୟ କଥାଟା ମୁଁ କରିନଥାନ୍ତି, ଯେଉଁ ଆଇଟି ମିନିଷ୍ଟରଙ୍କୁ ଚେଞ୍ଜ କରାହେଲା, ଦେଖନ୍ତୁ ଏବେ ଆଇଟି ମିନିଷ୍ଟରଙ୍କର କେମିତି ଟ୍ୱିଟର ସାଙ୍ଗରେ ଝଗଡ଼ା ଚାଲିଥିଲା, ଟ୍ୱିଟର ସାଙ୍ଗରେ ଝଗଡ଼ା, କାହିଁକିନା ଟ୍ୱିଟର ଚାହୁନି ଏବେ ବି ଯେ ଭାରତୀୟ ଲକୁ ସିଏ ମାନିବ, ତ ସେତେବେଳକୁ ଯେତେବେଳେ ସିଏ ଷ୍ଟେପ୍ ଏସବୁ ନେଉଛନ୍ତି, ଏସବୁ ଝଗଡ଼ା ଝାଟି ଚାଲିଛି, ସେତେବେଳକୁ ଯଦି ଆପଣ ଆଇଟି ମିନିଷ୍ଟରଙ୍କୁ ରିପ୍ଲେସ୍ କରିବେ, ତାହେଲେ ଲୋକଙ୍କ ମନରେ ଗୋଟେ ଧାରଣା ସୃଷ୍ଟି ହେବା ସ୍ୱାଭାବିକ ଯେ ବୋଧ ହୁଏ ଯେ ଟ୍ୱିଟର ସାଙ୍ଗରେ ସିଏ ପଙ୍ଗା ନେଲେ, ସେଇଥିପାଇଁ ତାକୁ ବାହାର କରିଦିଆଗଲା।
ଆଉ ଏଠି ବି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ କହୁଛି, ଜଷ୍ଟ ଦୁଇ ଦିନ ପୂର୍ବରୁ ଦିଲ୍ଲୀ ହାଇକୋର୍ଟ ଏଇ ଇନ୍ସିଡେଣ୍ଟରେ ଟ୍ୱିଟରକୁ ପୁରା ଭର୍ସନା କରିଥିଲେ। ତ ଏସବୁ ସତ୍ତ୍ୱେ ଆପଣ ଯଦି ଏ ମୁହୂର୍ତ୍ତରେ, ହଁ ଆପଣ ପରେ କାଢି ଦେଇପାରନ୍ତି କେତେବେଳେ, କିନ୍ତୁ ଏ ମୁହୂର୍ତ୍ତରେ ଆପଣ ଯଦି କାଢିବେ ତାହେଲେ ଲୋକଙ୍କ ମନରେ ଡେଫିନେଟଲି ଗୋଟେ ଇମ୍ପ୍ରେସନ୍ ଯିବ ଯେ ଯେହେତୁ ସିଏ ଟ୍ୱିଟର ସାଙ୍ଗରେ ଝଗଡ଼ା କଲେ, ଟ୍ୱିଟରକୁ ଦବେଇବାକୁ ଚେଷ୍ଟା କଲେ କି ଟ୍ୱିଟରକୁ ବାଧ୍ୟ କରିବାକୁ ଚେଷ୍ଟା କଲେ ଯେ ଆପଣ ଇଣ୍ଡିଆନ ଲ ମାନନ୍ତୁ ଯେଉଁଟା ସିଏ ଠିକ୍ କରିଛନ୍ତି, ତାହେଲେ ଆପଣ ସେଇଥିପାଇଁ ତାଙ୍କୁ ବାହାର କରିଦିଆଗଲା। ମୁଁ ଯଦି ପ୍ରାଇମ୍ ମିନିଷ୍ଟର ହେଇଥାନ୍ତି ତାହେଲେ ଏ ଦୁଇଟା ଷ୍ଟେପ୍ କେବେ ବି ନେଇନଥାନ୍ତି, ହେଲ୍ଥ ମିନିଷ୍ଟରଙ୍କୁ ଆଟ୍ ଦି ମୋମେଣ୍ଟ ବାହାର କରିନଥାନ୍ତି କିମ୍ବା ଆଇଟି ମିନିଷ୍ଟରଙ୍କୁ ରିପ୍ଲେସ୍ କରିନଥାନ୍ତି। ଓକେ, ଶ୍ରୀଯୁକ୍ତ ମଲ୍ଲିକ, ବର୍ତ୍ତମାନ ସମୟରେ ଅନେକ ନେତା ଯେଉଁମାନେ ଇସ୍ତଫା ଦେଇଛନ୍ତି, ଗୋଟିଏ ବାର୍ତ୍ତା ଦିଆଯାଇଛି କି ଯେଉଁମାନଙ୍କର ପ୍ରଦର୍ଶନ ସନ୍ତୋଷଜନକ ନଥିଲା ସେମାନେ ମନ୍ତ୍ରିମଣ୍ଡଳରୁ ବିଦା ହୋଇଛନ୍ତି, ଏବଂ ଯୁବ ଚେହେରା ଯେଉଁମାନେ ଅଭିଜ୍ଞ ରହିଛନ୍ତି, ଗ୍ରାଉଣ୍ଡ ୱାର୍କରଙ୍କ ସହିତ କାମ କରିଛନ୍ତି, ସେମାନଙ୍କୁ ସୁଯୋଗ ଦେବାର ଇଏ ଗୋଟିଏ ବାର୍ତ୍ତା କି ଯେଉଁ ଦିଗରେ ଶ୍ରୀଯୁକ୍ତ ବେଉରିଆ କହୁଛନ୍ତି? ଶ୍ରୀଯୁକ୍ତ ମଲ୍ଲିକ, ହେଲେ ଦେଖନ୍ତୁ କଥା ହେଉଛି, ଯେତେବେଳେ ଇଏ ଗୋଟେ ବିରାଟ ପରିବର୍ତ୍ତନ ହେଲା, 43 ନୂଆ ମନ୍ତ୍ରୀ, 15 କ୍ୟାବିନେଟ୍ ଏବଂ 28 ରାଜ୍ୟମନ୍ତ୍ରୀ, ନୂଆ ବିରାଟ ପରିବର୍ତ୍ତନ ହେଲା। ଇଏ ଯେଉଁ ମାନେ ବୋଲ୍ଡ ଷ୍ଟେପ୍ ରାଜନୈତିକ ଦୃଷ୍ଟିକୋଣରୁ ପ୍ରଧାନମନ୍ତ୍ରୀ ମୋଦିଜୀ ନେଲେ, ଏଥିରେ ରାଜନୈତିକ ଆଲୋଚନା ସମାଲୋଚନା ହେବା ସ୍ୱାଭାବିକ ହେବ, କିନ୍ତୁ ଏଥିରେ ବହୁ ଦିଗ ପ୍ରତି ଏବଂ ସମସ୍ତଙ୍କର ମତ ନେଇକରି ଏବଂ ଆଗକୁ ପାର୍ଟିର ସଂଗଠନକୁ ବଢ଼ାଇବା ପାଇଁ ଏବଂ ଯେଉଁମାନେ ଅଭିଜ୍ଞ ନେତୃତ୍ୱ ସେମାନଙ୍କର ସାଂଗଠନିକ ଯେଉଁ ଦକ୍ଷତା ରହିଛି ତାକୁ ଦଳର ସଂଗଠନରେ କାର୍ଯ୍ୟ କରିବା ଏବଂ ନୂଆ ଲୋକଙ୍କୁ ଯେଉଁମାନେ ତଳ ସ୍ତରର ଯେଉଁମାନଙ୍କର ଦକ୍ଷତା ରହିଛି, ଅଭିଜ୍ଞତା ରହିଛି, ତାଙ୍କୁ ଦେଶର ପ୍ରଶାସନ କାର୍ଯ୍ୟରେ ଯେଉଁମାନେ ଖଟିପାରିବେ, ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରିପାରିବେ, କାରଣ ମୋଦି ଇଏ ମାନେ 24-20 ପରିଶ୍ରମ କରିବା ବ୍ୟକ୍ତି, ତେଣୁ ସିଏ ଚାହାନ୍ତି ଯେ ଯିଏ ଅଧିକ ପରିଶ୍ରମ କରିପାରିବ ଯୁବ ଶ୍ରେଣୀର, ତାଙ୍କୁ ଏବଂ ବିଭିନ୍ନ ଶ୍ରେଣୀକୁ ଗୁରୁତ୍ୱ ଦେଇକରି ଇଏ ଦେଶର ବିକାଶରେ କିଭଳି ଭାବରେ ଲାଭ ହୋଇପାରିବ, ଦେଶର ବିକାଶରେ କିଭଳି ଭାବରେ ସହାୟକ ହୋଇପାରିବ, ସେ କଥାକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ଏଥିରେ କୌଣସି ଆଲୋଚନା ସମାଲୋଚନା ଏସବୁ କଥା ରାଜନୀତି ଦୃଷ୍ଟିକୋଣରୁ ବହୁତ କଥା ହେବ, କିନ୍ତୁ ସେ କଥା ବହୁତ କିଛି ତା ଦେହରେ ସତ୍ୟତା ନାହିଁ। ଆଉ କେଉଁଠି ନା କେଉଁଠି କାହାର ପରଫର୍ମାନ୍ସ ଥାଇପାରେ ନଥାଇପାରେ, ସେଇଟା ପ୍ରଧାନମନ୍ତ୍ରୀଙ୍କର ପୁରାପୁରି ପ୍ରେରୋଗେଟିଭ୍ କଥା। ପ୍ରଧାନମନ୍ତ୍ରୀ କାହା କାର୍ଯ୍ୟରେ ସନ୍ତୁଷ୍ଟ, କାହା କାର୍ଯ୍ୟରେ ଅସନ୍ତୁଷ୍ଟ ଏବଂ କାହାକୁ ନେଇକରି ମନ୍ତ୍ରିମଣ୍ଡଳ ସ୍ଥାନ ଦେବେ, କାହାକୁ ବାହାର କରିବେ, ସେଇଟା ତାଙ୍କର ପ୍ରେରୋଗେଟିଭ୍, ଏବଂ ସିଏ ସରକାର ଚଳାଇବେ, ଦେଶ ଚଳାଇବେ, ତେଣୁ ତାଙ୍କର ଆବଶ୍ୟକତାକୁ ସିଏ ନିଶ୍ଚିତ ଭାବରେ ନିର୍ଣ୍ଣୟ କରେ। କିନ୍ତୁ ପ୍ରଧାନମନ୍ତ୍ରୀ ଯେଉଁ ନିର୍ଣ୍ଣୟ ନେଇଛନ୍ତି, ଯେଉଁ ଏକ ବିରାଟ ପରିବର୍ତ୍ତନ କରିଛନ୍ତି ସମ୍ପ୍ରସାରଣ ଏବଂ ଯେଉଁ ନିର୍ଣ୍ଣୟ ନେଇଛନ୍ତି, ଏକ ଉତ୍ତମ ନିର୍ଣ୍ଣୟ, ଉତ୍ତମ ପଦକ୍ଷେପ ନେଇଛନ୍ତି, ଏହା ନିଶ୍ଚିନ୍ତ ଭାବରେ କହିବାକୁ ହେବ। ଆଉ ଏ ଟିମ୍ ତାଙ୍କର ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଭାରତବର୍ଷର ବିକାଶରେ ସହାୟକ ହେବେ। ଏହାରି ଭିତରେ ଆମେ ଦେଖୁଛୁ ଯେ 4 ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଛି, ପ୍ରାୟ 18 ମନ୍ତ୍ରୀ ଯେଉଁମାନେ ପୂର୍ବରୁ ରାଜ୍ୟ ସ୍ତରରେ ଥିଲେ ବା ରାଜ୍ୟରେ ମନ୍ତ୍ରୀ ଭାବରେ ଥିଲେ ସେମାନଙ୍କୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ପଦ ମିଳୁଛି, ଏବଂ 50 ଯଦି ଏଭରେଜ୍ ବୟସ ଦେଖିବା କାଉନସିଲ୍ର ବା ମନ୍ତ୍ରୀମାନଙ୍କର, ତେବେ 58 ଥିଲେ ମଧ୍ୟ 14 50 ବର୍ଷ ବା ତାଠାରୁ କମ୍ ରହୁଛନ୍ତି। ଏଭଳି ସ୍ଥିତିରେ ରାଜ୍ୟର ଯେଉଁ ଦିଗ୍ଗଜ ନେତା, ରାଜ୍ୟର ଯେଉଁ ଅଭିଜ୍ଞ ନେତା, ସେମାନଙ୍କୁ କିଭଳି ଢଙ୍ଗରେ ତୋଲା ଯାଇଛି, କେମିତି ତର୍ଜମା କରାଯାଇଥାଇପାରେ ଶ୍ରୀଯୁକ୍ତ ବେଉରିଆ? ନାଇଁ ଦେଖନ୍ତୁ, ମୁଁ ତ ଏକ୍ସପେକ୍ଟ କରୁଥିଲି ଆଟଲିଷ୍ଟ ୱେଷ୍ଟର୍ନ ଓଡ଼ିଶାରୁ ଜଣଙ୍କୁ ମିନିଷ୍ଟର କରିବା ପାଇଁ। ହଁ, ଆପଣ ହେଭି ୱେଟ୍କୁ ନ କରିପାରନ୍ତି, କିନ୍ତୁ ୱେଷ୍ଟର୍ନ ଓଡ଼ିଶାରେ 2 ଥିଲେ ଯେଉଁମାନେ କି ମିନିଷ୍ଟର ହେଇପାରିଥାନ୍ତେ, 2 ଯାକ ପୂର୍ବତନ ପିସିସି, ପୂର୍ବତନ ଷ୍ଟେଟ୍ ୟୁନିଟ୍, ବିଜେପି ଷ୍ଟେଟ୍ ୟୁନିଟ୍ ପ୍ରେସିଡେଣ୍ଟ, ଗୋଟେ ହେଉଛନ୍ତି ସୁରେଶ ପୂଜାରୀ, ଆଉ ଜଣେ ହେଉଛନ୍ତି ଆପଣଙ୍କର ପଣ୍ଡା, ଯିଏ କଳାହାଣ୍ଡିରୁ ଜିତିଛନ୍ତି। ତ ସେ 2 ଭିତରୁ ଜଣଙ୍କୁ ଇନକ୍ଲୁଡ୍ କରାଯାଇପାରିଥାନ୍ତା। ଆପଣ ୱେଷ୍ଟର୍ନ ଓଡ଼ିଶାରେ, ମୁଁ କାହିଁକି କହୁଛି ଯେ ୱେଷ୍ଟର୍ନ ଓଡ଼ିଶାରୁ ଜଣଙ୍କୁ ଦବାର ଥିଲା, କାହିଁକିନା ଆପଣ ଜାଣିଥିବେ ଏକଥା, ୱେଷ୍ଟର୍ନ ଓଡ଼ିଶା ଗୋଟେ ଷ୍ଟ୍ରଙ୍ଗ ହୋଲ୍ଡ ଥିଲା ବିଜେପିର, ପରବର୍ତ୍ତୀ ସମୟରେ ସେଟା ବିଜେଡି ହାତକୁ ଚାଲି ଯାଇଥିଲା, କିନ୍ତୁ ବର୍ତ୍ତମାନ ସେ ରିଭାଇଭ୍ ହେଉଛି। ତାର ଆପଣ ଇଣ୍ଡିକେସନ ଦେଖିଛନ୍ତି ଗତ ଲୋକସଭା ଇଲେକ୍ସନରେ, ଲୋକସଭା ଇଲେକ୍ସନରେ ସେଠି ଆସେମ୍ବଲି ସିଟ୍ରେ ବିଜେଡି ବେଟର କରିଥିଲା, କିନ୍ତୁ ପାର୍ଲାମେଣ୍ଟ ସିଟ୍ରେ ସେଠି ବଢିଆ ପରଫର୍ମାନ୍ସ ଦେଇଥିଲା। ତାକୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସାର୍ ଆପଣ ଉଠାଇଛନ୍ତି, ଏହାର ଉତ୍ତର ମୁଁ ଶ୍ରୀଯୁକ୍ତ ମଲ୍ଲିକଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ସମୟ କମ୍ ରହିଛି। ଶ୍ରୀଯୁକ୍ତ ମଲ୍ଲିକ,
ଦେଖନ୍ତୁ, ଯଦି ଆମେ ଓଡ଼ିଶା ଶାସନ ଓଡ଼ିଶା ରାଜ୍ୟ ପରିପ୍ରେକ୍ଷୀରେ ଦେଖିବା, ଏଠି ଦକ୍ଷିଣ ଓଡ଼ିଶା, ପୂର୍ବ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା, ଏ କଥା ଆସିବ। ଯେତେବେଳେ ଭାରତବର୍ଷ କଥା ଆସିବ, ଯେଉଁମାନେ ଏଇ ଯେଉଁ ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା ଏ କଥାକୁ କହିକିରି ଓଡ଼ିଶାରେ ଯେଉଁ ଭାଗ ଭାଗ କଥା କୁହନ୍ତି ବା ଗୋଟା ବିଭେଦ କଥା କୁହନ୍ତି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଯେତେବେଳେ ଭାରତବର୍ଷର କଥା ଆସିବ, ଯିଏ ଓଡ଼ିଶାର ନେତୃତ୍ୱ ନେବେ, ଯିଏ ଓଡ଼ିଶାର ନେତୃତ୍ୱ ନେବେ, ଯିଏ ବି ଦେଶର କେନ୍ଦ୍ର ସରକାରଙ୍କ ପାଇଁ କାମ କରିବେ, ସେ ସରକାରରେ କାମ କରିବେ, ଏଣୁ ହୁଏତ ଯେତେବେଳେ ମନ୍ତ୍ରିମଣ୍ଡଳ କଥା ଆସିଛି ସେତେବେଳେ ଏଭଳି ଅନୁମାନ ବା ଏଭଳି ସମୀକରଣକୁ ଆକଳନକୁ ନିଆଯାଇ ନାହିଁ, ଯାହା ଆପଣ ମତ ରଖୁଛନ୍ତି। ଶ୍ରୀଯୁକ୍ତ ମଲ୍ଲିକ ବହୁତ ବହୁତ ଧନ୍ୟବାଦ, ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ ଆପଣଙ୍କୁ ଏବଂ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରୀ ଆପଣଙ୍କୁ ମଧ୍ୟ ସାର୍ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସମୟ ଏବଂ ଆଲୋଚନା ପାଇଁ। ତେବେ ବର୍ତ୍ତମାନ ପାଇଁ ବୁଲେଟିନ୍ ଏବଂ ଆଲୋଚନାକୁ ଏଇଠି ରଖୁଛୁ, ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।